ହାଇ ଗାଇସ୍, ଏ ଯେଉଁ ଆପଣମାନେ ଉପର ସ୍କ୍ରିନରେ ଦେଖୁଛନ୍ତି, ଏହା ହେଉଛି ମଙ୍ଗଳ ଗ୍ରହର ରାତ୍ର ସମୟର ଦୃଶ୍ୟ। ଏଠାରେ ଯେହେତୁ ବାୟୁମଣ୍ଡଳ ଅତି ପତଳା, ଅମ୍ଳଜାନ ତ ପ୍ରାୟ ନାହିଁ କହିଲେ ଚଳେ, ତେଣୁ ଏଠାରେ ଯେଉଁ ଗ୍ରହ ନକ୍ଷତ୍ର ସେ ରାତିରେ ଦେଖାଯାଆନ୍ତି, ଲାଇଟ୍ ପଲ୍ୟୁସନ୍ ହୁଏ, ମାନେ ଅତ୍ୟଧିକ ଲାଇଟ୍ ମଙ୍ଗଳ ଗ୍ରହକୁ ପଳେଇ ଆସିଲା ଭଳିଆ ଦେଖାଯାଏ। ଗୋଟେ ଗ୍ୟାଲାକ୍ସି ଟାଇପ୍ର ଦେଖାଯାଏ, କୋଉଟା ସ୍ପଷ୍ଟ ଭାବରେ ଗ୍ରହ ଗୁଡ଼ାକ ଦେଖାଯାଏନି, ପୁରା ମିକ୍ସିଂ ହେଇଗଲା ଭଳିଆ ରାତିଟା ଦେଖାଯାଏ। ଏଠାରୁ ମଧ୍ୟ ମଙ୍ଗଳ ଗ୍ରହର ଦୁଇଟି ଉପଗ୍ରହ ଦେଖାଯାଏ, ଡିମସ୍ ଓ ଫୋବସ୍। ଏହା ଛଡ଼ା ପୃଥିବୀ ମଧ୍ୟ ଏହି ମଙ୍ଗଳ ଗ୍ରହରୁ ଦେଖାଯାଏ, ନୀଳ ବ୍ଲୁ ପ୍ଲାନେଟ୍ ଭଳିଆ, ମାନେ ନୀଳ ଗ୍ରହ ଭଳିଆ ଦେଖାଯାଏ। ଅନ୍ୟାନ୍ୟ ଗ୍ରହ ନକ୍ଷତ୍ର ଗୁଡ଼ା ଦେଖାଯାଏ। ଲାଇଟ୍ ପଲ୍ୟୁସନ୍ ହୁଏ, ଯେହେତୁ ଏଠାରେ ବାୟୁମଣ୍ଡଳ ଅତି ପତଳା, ତେଣୁ ଲାଇଟ୍ଟା ଛାଣି ହୋଇ, ଆମର ଯେମିତି ଆକାଶରେ ଓଜନ ଲେୟରରେ ଲାଇଟ୍ଟା ଛାଣି ହୋଇ ଆସେ, ଏଠି ସେ ପ୍ରକାର ନାହିଁ। ଯେହେତୁ ବାୟୁମଣ୍ଡଳ ପ୍ରାୟତଃ ନାହିଁ କହିଲେ ଚଳେ, ଅତି ପତଳା, ତେଣୁ ଲାଇଟ୍ ଗୁଡ଼ାକ ପଲ୍ୟୁସନ୍ ହେଇଗଲା ଭଳିଆ ଦେଖାଯାଏ। Thank you so much for watching this video.